ଚଣାର ଏହି ଚାଟ୍ଟି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ସକାଳେ ବ୍ରେକଫାଷ୍ଟରେ ନହେଲେ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବା। ସେଥିପାଇଁ ମୁଁ ଏଠି ଚଣା ନେଇଯାଇଛି ପ୍ରାୟ 100 ଗ୍ରାମ ଖଣ୍ଡେ, ତାପରେ ଟମାଟୋ ନେଇଯାଇଛି ଗୋଟେ କାଟିକିରି, ଗୋଟେ ଗାଜର କାଟିକି ନେଇଯାଇଛି, ଗୋଟେ କାକୁଡ଼ି ନେଇଯାଇଛି, ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି, ଆଉ ଭୂଇଁ ଚଣା ଆମର ମୁଁ ଭାଜିକି ପ୍ରାୟ 2 ଚାମଚ ହେବ ନେଇଯାଇଛି, ଆଉ ଏଠି ଚାଟ୍ ମସଲା ଚାମଚଟେ, ଲୁଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇଯାଇଛି, ଆଉ ଏଇ ଚଣାଟାକୁ ମୁଁ ଅଲରେଡ଼ି ସିଝାଇ ଦେଇଛି। 2-3ଟା ହୁଇସିଲ୍ ଦେଇଦେଲେ ଚଣା ପ୍ରେସର୍ କୁକର୍ରେ ଚଣାଟା ସିଝିଯିବ, ଆମର ପ୍ରାୟ 15 ମିନିଟ୍ ଲାଗିବ ଚଣାଟା ସିଝିବା ପାଇଁ। ଦେଖନ୍ତୁ ଚଣାଟା ଆମର ପୁରା ଭଲକି ସିଝିଯାଇଛି ଏଠି। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା ଚଣା ଚାଟ୍। ମୁଁ ବର୍ତ୍ତମାନ ଚଣାଟା ନେଇଗଲି ଏଠି ଗୋଟେ ବୋଲ୍ରେ, ତାପରେ ସେଠି କିଛି ଟମାଟୋ ମୁଁ ଆଡ଼୍ କରିଦେଲି, ତାପରେ ଗାଜର କିଛି ଆଡ଼୍ କଲି, ଆଉ ତାପରେ କିଛି କାକୁଡ଼ି ମୁଁ କାଟିକି ରଖିଛି, ତାକୁ ମୁଁ ଏଠି ମଧ୍ୟ ମିଶାଇଦେଲି। ବର୍ତ୍ତମାନ ୟାକୁ ଗୋଟେ ବଢ଼ିଆ ଫ୍ଲେଭର ଆମେ ଦେବା, ସେଥିପାଇଁ କିଛି ଧନିଆ ପତ୍ର ଆମେ ଏଠି ପକାଇଦେବା। ଆଉ ସବୁଠୁ ଆମର ଟୁଇଷ୍ଟ ହେଉଛି ଏହାର, ଏଠି କିଛି ମୁଁ ଭୂଇଁ ଚଣାକୁ ଭାଜିକି ନେଇଛି, ତାକୁ ମୁଁ ଏଠି ପକାଇଲି, ଯେଉଁଟାକି ଆମକୁ ଏଇଟା ବଢ଼ିଆ ଫ୍ଲେଭର ଦେବ ଖାଇଲେ। ଆଉ ଦେଖନ୍ତୁ ବର୍ତ୍ତମାନ ମୁଁ ଏଠି ଟିକିଏ ଚାଟ୍ ମସଲା ପକାଇଦେଲି, ଆଉ ଟିକିଏ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକିଏ ପକାଇଦେଇଛି, ଆଉ ଲେମ୍ବୁ ତ ଆମେ ଅଲରେଡ଼ି ଚିପୁଡ଼ି ଦେଇଛେ ଏଠି ଅଧେ ଲେମ୍ବୁ। ବର୍ତ୍ତମାନ ଆକୁ ଆମେ ଭଲକି ମିକ୍ସ କରିଦେବା। ବର୍ତ୍ତମାନ ଆମର ଚଣା ଚାଟ୍ ରେଡ଼ି ହୋଇଗଲା। ଏଇ ଚାଟ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗେ, ସ୍ପେଶିଆଲି ଯେହେତୁ ଏତେ ଭୂଇଁ ଚଣା ମଞ୍ଜି ପଡ଼ିଛି, ସେଥିପାଇଁ ଏଇ ଚାଟ୍ଟା ଆମର ଖାଇବାକୁ ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।